ଖାଲିଦାର ଯଦି ବି ସାଲମସର ପଞ୍ଚାୟତରେ ଅଛି ତ ଅଧିକାଂଶ ସାଲମସର ପଞ୍ଚାୟତର ଗାଁମାନେ ପାଣି ନେଇ ପାଇବା ଫଳରେ ବହୁତ ଦିନ ଆମେ ଆନ୍ଦୋଳନ କରି ଆସୁଛୁ। ଆନ୍ଦୋଳନ କରିବା ସତ୍ତ୍ୱେ ମଧ୍ୟ ଆମର କଥାକୁ କେହି ନାଇଁ ଶୁଣିବା। ଆଜି ଆମେ ଅଫିସକେ ଆସିଥିଲୁ ଆର୍ ସାର୍କେ ଭେଟିଥିଲୁ ଆର୍ ସେ ଆମକେ ଯେନ୍ କେନାଲ ଡିଭିଜନ ଟିବ୍ଲାଗଡ଼ ଅଛେ ସେନ ସାର୍ ସଙ୍ଗେ ବି କଥାବାର୍ତ୍ତା କରାଲେ। ତ କାମଟା ଖାଲି କୋଷି କିଛି ନାଇଁ ହେବା ବୋଲି ସେ କହିଲେ ଆଉ ସେଥିର୍ଲାଗି ଆମେ ମାନେ ଦରକାର ପଡ଼ିଲେ ଆନ୍ଦୋଳନ ବି କର୍ମୁ ଆର୍ ଆମର କାମ ଯେନ୍ତା ଜଲ୍ଦି ହେବା କାଲି ଆମେ ଜଣେଇ ପାରିବୁ। ଆଜି ଆମେ ବରଗାଁ ପଞ୍ଚାୟତ ସାଂସଦ ପଞ୍ଚାୟତର ସମସ୍ତ ଚାଷୀମାନେ ଆଉ ସରପଞ୍ଚ ଦୁଇ ଜଣ ବହୁତ ଚାଷୀମାନେ ଆସିଥିଲୁ ଆର୍ ଏକ୍ଜିକ୍ୟୁଟିଭ୍ ଭେଟିଥିଲୁ। ଖାଲି ଟାଇମ୍ ଯେହେତୁ ବନେଇକରି ପାଣି ଅଲଗା ଦିଷ୍ଟ୍ରିକ୍ଟ ଦେଉଛେ ଅତି ଦୁଃଖର କଥା ଯେ ଆମର ସାନମସର ଆଉ ବରଗାଁ ପଞ୍ଚାୟତକେ ପାଣି ନେଇ ଲାଗବାର ଆଉ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି ଯଦ୍ୱାରା ଯେହେତୁ ଡ୍ୟାମ୍ ପାଖେ ଅଛେ ଆଉ ସେଟା ଆମେ ବିଗତ ଦିନେ ପାଣ୍ଡିଆନ ଆସିଥିଲେ ପାଣ୍ଡିଆନ ମହୋଦୟ ଗୋଟେ ଆପ୍ଲିକେସନ ଦେଇଥିଲୁ ତାର ଷ୍ଟାଟସ୍ ବୁଝିବା ଲାଗି ଆମେ ଆସିଥିଲୁ ଆଜି। ଆଉ ଆମେ ଜାଣି ଜାଣିବାକୁ ପାଇଲୁ ଯେ ଆମର ପ୍ରପୋଜାଲ୍ଟା ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଯାଇଛି କିନ୍ତୁ ପ୍ରପୋଜାଲ୍ଟା ଏପ୍ରୁଭ୍ ନେଇ ହେବାର ଆମେ ଶୁଣିବାକୁ ଗଲେ 2017ରେ ଏ ପ୍ରପୋଜାଲ୍ଟା ଯାଇଛି କିନ୍ତୁ ଦୁଃଖର କଥା ଆଜି ସରକାର ଆମକୁ ଏପ୍ରୁଭ୍ କରି ନେଇ ଦେବାର ଆର୍ ସେଥିଲାଗି ଆମେ ଏଗ୍ରିମେଣ୍ଟ କଥା ହଉଥିଲୁ ସେ ପ୍ରତିଶ୍ରୁତି ଦେଇଥିଲୁ ଅଫିସିଆଲ କେନ୍ଦ୍ର ଲାଗି କରି ଜଲ୍ଦି ଏଇଟା କାର୍ଯ୍ୟ କରିବାର ଲାଗି କାର୍ଯ୍ୟକାରୀ କରିବାର ଲାଗି ପ୍ରତିଶ୍ରୁତି ଦେଇଥିଲୁ। ଦୁଇଟା ଯୋଉ ଆମର ସାନମହେଶ୍ୱର ବଡ଼ମହେଶ୍ୱର ଡିପିର ଯୋଉ ମାନେ ଚାଷୀ ଭାଇମାନେ ଆସିଥିଲେ ସେମାନେ ତାଙ୍କର ଆଗରୁ ଚାନ୍ଦପଲ୍ଲା 1 ଆଉ ଚାନ୍ଦପଲ୍ଲା 2 ବୋଲିକିରି ଯୋଉ ମେଗାଲିଫ୍ଟ ପ୍ରୋଜେକ୍ଟ ତାଙ୍କର ପ୍ରପୋଜାଲ୍ଟା ଅଛି ସେଇଟା ଆମର ଲୋଅର୍ ଇନ୍ଦ୍ର କେନାଲ ସିଷ୍ଟମରୁ ଲେଫ୍ଟ କେନାଲ ସିଷ୍ଟମରୁ ଲିଫ୍ଟ କରିବାର ପ୍ରପୋଜାଲ ସେମାନେ ଯାହା ମୋତେ ଦେଖେଇଲେ ବର୍ତ୍ତମାନ ସେଇଟା ତାର ଫିଜିବିଲିଟି ଷ୍ଟଡି ପାଇଁ ଚିଫ୍ ଇଞ୍ଜିନିୟର ମେଗାଲିଫ୍ଟ ଆମର ଭୁବନେଶ୍ୱରରେ ସେଇଟା ତାଙ୍କର କନ୍ସର୍ଣ୍ଣ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମେଗାଲିଫ୍ଟ ଟିଟିଲାଗଡ଼ ତାଙ୍କ ସହିତ କଥା ହେବା ଦ୍ୱାରା ଜଣାପଡ଼ିଲା ଯେ ସେ ଷ୍ଟଡି ରିପୋର୍ଟ ଫିଜିବିଲିଟି ପାଇଁ ଯାଇଛି ଚିଫ୍ ଇଞ୍ଜିନିୟର ପାଖକୁ ଆଉ ସେଇଟା ଏପର୍ଯ୍ୟନ୍ତ ତାର ଷ୍ଟଡି ରିପୋର୍ଟଟା କନଫର୍ମେସନ ହେଇନି। ଆଉ ଆମର ଲୋରିନ୍ଦ୍ର ଚିଫ୍ଇଞ୍ଜିନିୟର ଅଫିସ ଯେଉଁଟା ଆମର ରିପୋର୍ଟ କହୁଛି ଯେ ଏପର୍ଯ୍ୟନ୍ତ ଆମକୁ କିଛି ସେହି ବାବଦରେ ସେ ଚାନ୍ଦପଲ୍ଲା 1 ଆଉ ଚାନ୍ଦପଲ୍ଲା 2 କେନାଲ ଲିଫ୍ଟ ହେବ ଲୋରିନ୍ଦ୍ର କେନାଲ ଇରିଗେସନ୍ ସିଷ୍ଟମରୁ ସେ ବିଷୟରେ କୌଣସି ମାନେ ରିପୋର୍ଟ ଏପର୍ଯ୍ୟନ୍ତ ମଗାଇନି ଆମକୁ। ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ। ଫର ବିଜନେସ୍ ଇନକ୍ୱାରି କଣ୍ଟାକ୍ଟ 7873456786।